हाय फ्रेंड्स मु सोलिना आपण मानको स्वागत करूछि मो किचन को। आजिकालि सब हाउसवाइफ माने चाहंती केमिति खूब कम समय रे टेस्टी आउ डेलीशियस रेसिपी बनिया पई, तो सेमान को पई मु आज नै के आसीछि खूब कम समय आउ सहज उपाय रे ढाबा स्टाइल चना मसला रा रेसिपी। आपण जदि मो चैनल को सब्सक्राइब करनांती ताहले मो चैनल को सब्सक्राइब करिनियंतु, आउ नुवा नुवा नोटिफिकेशन पई सब्सक्राइब पाखरे थिबा बेल आइकन को क्लिक करनियंतु। ताहले आसंतु देखिबा कोन सब सामग्री रहिछि। चना मसला बनिया पई मु एठि नैछि 250 ग्राम रो चना, जहा कि मु 5 रु 6 घंटा आगरु बतुरै नैछि। या को भल भाबरे धोइ नैछि। आ मसला बनिया पई एठि नैछि 2टी बडो प्याज, गोटे रसुण, 2 इंच अदा, टमाटर, एठि नैछि 2टी तेजपत्र, दालचीनी, गोटे बड़ अलैच, गोटे छोट अलैच, आउ गोटे चामच जीरा, स्वाद अनुसार लुण, गोटे चामच हळदी गुंड, गोटे चामच लंका गुंड, किछि चाट मसला, रिफाइन तेल। चना मसला मु एठि घरे प्रस्तुत करबि, तो सेतिपाई नैछि मु 5 रु 6टी तेजपत्र, 2 चामच गोटा गोलमरीच, 2 चामच मेथी, हाफ चामच जुआणी, 2 चामच गोटा जीरा, 3 चामच गोटा धनिया, एठि बड़ अलैच 2टी, छोट अलैच 4टी, खंड डालचीनी, 8 रु 9टी लवंग, 9 रु 10टी सुखिला लंका, आ 2 चामच आमचूर पाउडर, गोटे चामच बीट लुण। प्रथमे चना मसला प्रस्तुत करिवा। मसला प्रस्तुत करिया पय मु गैस रे गोटिए पैन को गरम करि नै छि। पैन गरम होइ गले सेथिरे तेजपत्र, सुखिला लंका, गोलमरीच, लवंग, डालचीनी, अलैच सब को देई गोटे मिनट पय फ्राई करि नबा। ସେଥିରେ ଗୋଟା ଧନିଆ, ଗୋଟା ଜିରା, ମେଥି, ଜୁଆଣୀକୁ ଦେଇ ଭଲ ଭାବରେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ମସଲାଟିରୁ ବାସ୍ନା ଆସିନଥାଏ କିମ୍ବା ତା'ର କଲର୍ ଟିକିଏ ଚେଞ୍ଜ ହୋଇନଥାଏ। ତେବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ମସଲା ଏଠି ସବୁ ଥଣ୍ଡା ହୋଇଗଲାଣି, ଏହାକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ଭଲ ଭାବରେ ପାଉଡ଼ର ବନେଇ ନେବା। ଏହାକୁ ପାଉଡ଼ର ବନେଇଲା ପରେ ସେଥିରେ ଗୋଟେ ଚାମଚ ଲୁଣ, 2 ଚାମଚ ଆମଚୁର ପାଉଡ଼ର, ଆଉ ଗୋଟେ ଚାମଚ ପିଟ ଲୁଣକୁ ପକାଇ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଂ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ହୋମ୍ ମେଡ଼୍ ଚଣା ମସଲା। ତ ଏମିତି ଚଣା ମସଲା ଆପଣଙ୍କ ଘରେ ବନାନ୍ତୁ ଏବଂ ରେସିପି ବନାନ୍ତୁ। ଆଉ ଆପଣ ମଧ୍ୟ ଏହାକୁ ଏୟାର୍ ଟାଇଟ୍ କଣ୍ଟେନର୍ରେ ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ମସଲା ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେଇଥିବା ପିଆଜ, ଅଦା ଆଉ ରସୁଣକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ନେଇଥିବା ଟମାଟରକୁ ମଧ୍ୟ ପେଷ୍ଟ ବନେଇ ନେବା। ମସଲା ତ ସବୁ ଏଠି ରେଡ଼ି ହୋଇଗଲା। ଏବେ ଗ୍ୟାସ୍ରେ ଗୋଟିଏ ପ୍ରେସର୍ କୁକର୍ ଦେଇ ଗରମ କରିନେବା। ଆଉ ପ୍ରେସର୍ କୁକର୍ ଗରମ ହୋଇଗଲେ ସେଥିରେ 2-3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ତାତିଗଲେ ସେଥିରେ ନେଇଥିବା ଗୋଟା ଗରମ ମସଲା ଆଉ ଗୋଟେ ଚାମଚ ଜିରାକୁ ପକାଇ ନେବା। ଗୋଟା ଗରମ ମସଲା ଦେବା ଦ୍ୱାରା ତରକାରୀରେ ବହୁତ ଫ୍ଲେଭର ଆସିଥାଏ।
ଆପଣ ମାନେ ଚାହିଁଲେ ଗୋଟା ଗରମ ମସଲା ଏଠି ସ୍କିପ୍ କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ ସ୍ଲୋ କରିନେବା। ସେଥିରେ ନେଇଥିବା ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇ ଭଲସେ ଗୋଳେଇ ନେବା। ଏବେ ସେଥିରେ ଆଗରୁ ବାଟିକି ରଖିଥିବା ପିଆଜ ରସୁଣ ଅଦାର ପେଷ୍ଟକୁ ଦେଇଦେବା ଓ ତାକୁ ଭଲ ଭାବରେ କଷି ନେବା। ମସଲାଟି ଏବେ ଭଲସେ କଷି ହୋଇଗଲାଣି। ସେଥିରେ ଏବେ ନେଇଥିବା ଟମାଟର ପେଷ୍ଟକୁ ଦେଇଦେବା। ଆପଣମାନେ ଚାହିଁଲେ ପିଆଜ ଅଦା ରସୁଣ ଆଉ ଟମାଟରକୁ ମଧ୍ୟ ଏକାଠି ପେଷ୍ଟ କରିପାରିବେ। ଏବେ ଆମର ମସଲାଟି ପୁରା ପରଫେକ୍ଟ କଷି ହୋଇଗଲାଣି। ଦେଖନ୍ତୁ କେମିତି ମସଲା ଆଉ ତେଲ ଅଲଗା ହୋଇଗଲାଣି। ତ ଏବେ ନେଇଥିବା ଚଣାକୁ ସେଥିରେ ପକାଇ ନେବା। ଏବେ ମସଲା ଆଉ ଚଣାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଗୋଟେ ମିନିଟ୍ ପରେ ଢାଙ୍କୁଣା କାଢ଼ି ଦେଖନ୍ତୁ କେମିତି ମସଲା ସହିତ ଚଣା କଷି ହୋଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ କିମ୍ବା ହାଫ୍ ଚାମଚ ଲୁଣକୁ ଦେଇଦେବା ଏବଂ ଗୋଟେ ଚାମଚ ହୋମ୍ ମେଡ୍ ଚଣା ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣିକୁ ଦେଇଦେଉଛି। ଚଣା ସିଝିବା ପାଇଁ ଯେତିକି ପାଣି ଦରକାର ମୁଁ ସେତିକି ଦେଉଛି ଆଉ ଅଳ୍ପ ଗ୍ରେଭି ହିଁ ରଖିବି। ଆପଣମାନେ ଚାହିଁଲେ କମ୍ ବେଶୀ ଗ୍ରେଭି ରଖିପାରିବେ। ପ୍ରେସର୍ କୁକର୍ର ଢାଙ୍କୁଣାଟି ଏବେ ଭଲ ଭାବରେ ଦେଇଦେବା। ଫାଷ୍ଟ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ସିଟି ଦେଲା ପରେ ଟୋଟାଲ ପାଞ୍ଚଟି ସିଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପାଞ୍ଚଟି ସିଟି ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ତ ଏବେ ଏହା ଥଣ୍ଡା ହୋଇଗଲାଣି। ତ ଏବେ ଢାଙ୍କୁଣାଟିକୁ କାଢ଼ି ନେବା। ଏବେ ଚେକ୍ କରିବା ଚଣା ଏଠି ସିଝିଛି କି ନାହିଁ। ତ ଚଣା ଏଠି ଆମର ପୁରା ପରଫେକ୍ଟ ସିଝି ଯାଇଛି। ତ ଆପଣଙ୍କର ଯଦି ଚଣା ସିଝି ନଥିବ ତାହେଲେ ଆଉ ଗୋଟେ ସିଟି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲଗାଇ ନେବେ। ଗ୍ୟାସ୍ର ଫ୍ଲେମ୍ ଏବେ ଅନ୍ କରିନେବା। ଏବେ ସେଥିରେ ଗୋଟେ ଚାମଚ ଚାଟ୍ ମସଲାକୁ ପକାଇ ନେବା। ମୁଁ ଏଠି ଚାଟ୍ ମସଲା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେଉଁ କମ୍ପାନୀର ଚାଟ୍ ମସଲା ବି ୟୁଜ୍ କରିପାରିବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଢାବା ଷ୍ଟାଇଲ୍ ଡେଲିସିୟସ୍ ଚଣା ମସଲା। ତ ଏମିତି ଚଣା ମସଲା ବନେଇ ଆପଣ ରୁଟି ସହିତ କି ନାନ୍ ସହିତ କି ପୁରୀ ପରଠା ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଦେଖିଲେ ତ କେତେ ସହଜ ଉପାୟ ଆଉ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଚଣା ମସଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଥ୍ୟାଙ୍କ୍ ୟୁ।